ପାଖେଇ ଆସୁଛି ବିଶ୍ୱକର୍ମାଙ୍କ ପୂଜା। ଜୋରସୋରରେ ଚାଲିଛି ମୂର୍ତ୍ତି ନିର୍ମାଣ କାମ। ଉତ୍ସବ ମୁଖର ହୋଇପଡ଼ିଲାଣି ପାରାଦୀପ ସହର। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ପୂଜା ମଣ୍ଡପକୁ ତୋରଣରେ ସଜାଯାଉଛି। ସମୟ କମ୍ ଥିବାରୁ କାରିଗରମାନେ ରାତିଦିନ ଏକ କରିଦେଇଛନ୍ତି। 38 ବର୍ଷ କାମ କଲିନି ପାରାଦୀପରେ। ଫାଷ୍ଟ ମୋତେ ରିକ୍ସାବାଲା ମାନେ 5 ନମ୍ବର ଗେଟେ ମୋତେ ଫାଷ୍ଟ ଆଣିଥିଲା। ଯେଇବାରେ ପାରାଦୀପରେ ପୋଡ଼ାପୋଡ଼ି ହେଇଥିଲା, 18 ବାଙ୍କି ବଜାର ପୋଡ଼ାପୋଡ଼ି ହେଇଥିଲା। ସେହି ସମୟରେ ମୁଁ ପାରାଦୀପରେ ପାଦ ଦେଇଥିଲି। ସେଇଠୁ ଏବେ ବି କାମ ଚାଲିଛି। ମୁଁ ବିଶ୍ୱକର୍ମା ପଣ୍ଡବ ୟୁନିଅନରେ ମୁଁ କଲିନି 27-28 ବର୍ଷ ଖଣ୍ଡେ କାମ କଲିନି। ଏଇ ଯେଉଁ ମେଟେରିଆଲ୍ସର କାମ ହେଉଛି, ଏଇଟା ହେଉଛି ବାହାର ଦେଶର ମଡ଼େଲ। ଏଇଟା ହଙ୍ଗ୍ରିର ମାନେ ଅଷ୍ଟ୍ରେଲିଆ ହଙ୍ଗ୍ରି ତାଙ୍କର ପାର୍ଲାମେଣ୍ଟଟା ଏଇଟା ହେଉଛି। ଆ ଦେହରେ ଆମେ ଯେଉଁଟା ବାଲି ସିମେଣ୍ଟ ଉପରେ କାମଟା ହେଇଛି ତାକୁ ନେଇକରି ଆମେ ସନ୍ପେକ୍ ଉପରେ ଷ୍ଟିଲ୍ର ଡିଜାଇନ। 7 ଦିନ ଧରି ଚାଲିବ ବିଶ୍ୱକର୍ମାଙ୍କ ପୂଜା। ଦର୍ଶକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସେପଟେ ଶାନ୍ତି ଶୃଙ୍ଖଳା ପାଇଁ କମିଟି ପକ୍ଷରୁ ଟିମ୍ ଗଠନ କରାଯାଇଥିବା ବେଳେ ପାରାଦୀପ ବନ୍ଦର ଓ ପୌର ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯାଉଛି। ଆମର ଯେଉଁ ସଂସ୍ଥା ସବୁ ଅଛି ତାର ଖର୍ଚ୍ଚ କାଟ କରି, ପୂଜା ଖର୍ଚ୍ଚ କାଟ କରି ମୁଖ୍ୟ କେରଳବାସୀ ଯେଉଁ ବନ୍ୟା ଦୁର୍ଦ୍ଦଶାରେ ପୀଡ଼ିତ ବର୍ତ୍ତମାନ ଅଛନ୍ତି, ଆହତ ଏବଂ ମୃତ ପରିବାର ବର୍ଗଙ୍କୁ 2 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କାଟ କରି ସାହାଯ୍ୟ କରିଛୁ କେରଳ ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡକୁ। ଆମର ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ତରଫରୁ ସବୁ ବର୍ଷ ଭଳି ବର୍ଷ ମଧ୍ୟ ବିଶ୍ୱକର୍ମା ପୂଜା ଆୟୋଜନ କରାଯାଉଛି ଏବଂ ଆମେ ଆଶା ରଖିଛୁ ଆମର ଏଠି ଯେଉଁ 25-30 ମେଢ଼ ହୁଏ ଆମ ସବୁ ଟ୍ରକ୍ ବିଭିନ୍ନ ଟ୍ରକ୍ ମାଲିକ ସଂଘ ଏବଂ ଡମ୍ପର ମାଲିକ ସଂଘ ବିଭିନ୍ନ ସଂଗଠନ ତରଫରୁ ହୁଏ। ତେଣୁ ଏଠି ଯେଉଁ ଆମର ପୁରସ୍କାର ବିତରଣ ବ୍ୟବସ୍ଥା ଯେଉଁ ଶ୍ରେଷ୍ଠ ମେଢ଼, ତେଣୁ ଆମେ ବି ଏ ବର୍ଷ ଚିନ୍ତାଧାରା କରୁଛୁ। ଆମର କଲିକତାର କାରିଗର ଆସିଛନ୍ତି। ବିଶ୍ୱକର୍ମା ପୂଜା ପାଇଁ ସବୁଠି ପ୍ରସ୍ତୁତି ଜୋରଦାର କରାଯାଇଛି। ସହରରେ ଜାକଜମକରେ ପୂଜା କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି।